ଆଜି ଏଗ୍‌ରେ ମୁଁ କ'ଣ ବନେଇଲି ସେଇଟା ଦେଖେଇବି। ଯେତେବେଳେ ଆମେ ଛୋଟ ହେଇଥିଲୁ, 5 ଟଙ୍କା ଆଦାୟ କରିକି ଆମେ ନୂଆ ବର୍ଷରେ ଫିଷ୍ଟି କରିଥିଲୁ। ଆଉ ସିଏ ବି ଗୋଟେ ଲେଖା ଅଣ୍ଡା। ଦିନସାରା କାହା ଘରୁ ଚାଉଳ, କାହା ଘରୁ ତେଲ ଆଉ କାହା ଘରୁ ଘଷି ଆଣିକିରି ଆମେ ଜାଳିକିରି ତାପରେ ଅଣ୍ଡା ଫିଷ୍ଟି କରିଥିଲୁ। ଆଉ ରାତିରେ ଯେଉଁ ଗୋଟେ ଲେଖା ଅଣ୍ଡା ଖାଇକିରି ଯେଉଁ ତୃପ୍ତି, ସିଏ ଆଉ କାହିଁ? ମୋତେ କହିଲେ, ଏତେ ତ ରୋଷେଇ ଜାଣିଛ ଆଉ ସବୁଦିନ ଅଣ୍ଡା ତରକାରୀ କରିକି ଥୋଇ ଦେଉଛ, ନହେଲେ ଅଣ୍ଡା ଆମଲେଟ୍ କରିକି ଥୋଇ ଦେଉଛ। ଆଜି ଗୋଟେ ନୂଆ ଜିନିଷ କରିକି ଦେଖନି, ଯେମିତି କେହି କିଛି କରିନଥିବେ। ଭଲ ଭାବରେ ଜାଣିଛ, ମୋତେ ଚ୍ୟାଲେଞ୍ଜ କରିବନି। ବାହାଘର ପୂର୍ବରୁ ମୁଁ କିଛି ଜାଣିନଥିଲି, ସେ ଅଲଗା କଥା। କିନ୍ତୁ ବାହାଘର ପରେ ମୁଁ ଏମିତି ଜାଣିଲିନି ଯେ ଲୋକ ଦେଖିଲେ ପଡ଼ିଯିବେ, ହାଁ କରି ବସିଛନ୍ତି ଯେ ଅଣ୍ଡାର ଗୋଟେ ନୂଆ ଜିନିଷ କ'ଣ ବନେଇବି, ସେ ଖାଇବେ। ପୁରା ଅଣ୍ଡାରେ କେକ୍ ବନେଇଦେଲି। ଆଉ କେକ୍ ବନେଇ ତରକାରୀ କରି ଯେତେବେଳେ ଦେଇଦେଲି, କହିଲି, ଏଇଟା କି ତରକାରୀ? ମୁଁ ତ କିଛି ବୁଝିପାରୁନି। ମୁଁ ବି କାହିଁକି କହିବି? ମୁଁ କହିଲି, ଖାଅ, ଖାଇସାରି ମୋତେ କୁହ ଯେ ଏଇଟା କି ତରକାରୀ। ତାପରେ ଅନେକ ଭାବନା ଚିନ୍ତା କରିସାରିଲା ପରେ କହିଲେ, ଓ, ସକାଳେ ତ କହିଥିଲେ ଯେ ଅଣ୍ଡା ତରକାରୀ କରିବାକୁ, ଏଇଟା ବୋଧେ ଅଣ୍ଡାରେ ତିଆରି ହେଇଛି। ଆଉ କେମିତି କଲ ଗୋ? ଖାଇବାକୁ ତ ଖୁବ୍ ବଢ଼ିଆ ଲାଗୁଛି ଆଉ ବଢ଼ିଆ ନୂଆ ଜିନିଷଟା ବନେଇଛ। ବା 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 ବା। ମୁଁ ବି କହିଦେଲି, ମୋ ସାଙ୍ଗରେ ଚ୍ୟାଲେଞ୍ଜ ନ ବନା। ଭଲ ଲାଗୁଛି ତ ଆଉ।